जय जय ही महिषासुर मर्दिनी रम्य कपर्दिनी शैलसुते रम्य कपर्दिनी शैलसुते रम्य कपर्दिनी। नमस्कार फ्रेंड्स, गुड मॉर्निंग। आज आम मैंने आसचु एक्चुअली बलांगीर बलांगीर हरिशंकर बुलवार अच्छे नृसिनाथ भी बट एवे आम हरिशंकर आसचु आउ स्पेशली कौन हो कहे आज हूँ गोटे मेला पड़ता है कालटू तो स्टार्ट आज सेकेंड डेज आलबर आम गोटे फास्ट बोलू आपण मन को भी किसी भिड देखेदे आई मौका ओके एक्चुअली मेला तो सेम बहुत भिड़ भी अच्छी लोक मैंने जाऊँगी आसुँच स्पेशली ये तो बॉर्डर रे ओडिशार प्रायत छत्तीशगढ़ भी लोक ये आसा तो लोक आसगढ़ लोक भी बहुत आसती ओके देखु ये बहुत पहाड़ जो नजरा ଅଲରେଡ଼ି ହରିଶଙ୍କରର ଯେଉଁଟା ମେନ୍ ପୀଠସ୍ଥଳ ସେଠିକି ପାଖାପାଖି ପଳେଇ ଆସିଛନ୍ତି ଆଉ ଏଠି ଆସିବାରେ କୌଣସି ଏକ୍ଚୁଆଲି ପ୍ରୋବ୍ଲେମ୍ ତ ନାହିଁ, ସେମିତି ବହୁତ ରାସ୍ତା ବି ବହୁତ ଭଲ ଅଛି ଆଉ ଏଠି ଦେଖନ୍ତୁ ଗୋଟେ ମେଳା ବି ପଡ଼ିଛି କୃଷି ଆନୁଷଙ୍ଗିକ ବିଭାଗ। ଆପଣମାନେ ଆସିଲେ ଏଠି ବୁଲିପାରିବେ ଆଉ ବହୁତ ଭଲ ବ୍ୟବସ୍ଥା ବି ଏଠି ଅଛି। ଆଗରୁ ଗାଡ଼ି ରଖିଦେଉଛନ୍ତି ସେଥିପାଇଁ ଆପଣମାନଙ୍କୁ ଚାଲି ଚାଲି ପ୍ରାୟତଃ 1 କିଲୋମିଟର 1.5 କିଲୋମିଟର ଆପଣମାନଙ୍କୁ ଚାଲିକି ଯିବାକୁ ପଡ଼ିବ। ପ୍ରାୟତଃ 2 କିଲୋମିଟର ପାଖାପାଖି ଆପଣଙ୍କୁ ଚାଲିକି ଏଇଠି ଯିବାକୁ ପଡ଼ିବ କାହିଁକିନା ବହୁତ ଲୋକଙ୍କ ଭିଡ଼। ଆପଣମାନଙ୍କୁ ଚାହିଁଲେ ବହୁତ କିଛି କିଣି ବି ପାରିବେ, ଏଠି ଖାଇବା ଜିନିଷ ମିଳିବ ସାଥି ଉଇଥି ବହୁତ ଛୋଟ ପିଲାଙ୍କ ପାଇଁ ବି ବହୁତ କିଛି ଆସିଛି ଏଠି ଆପଣମାନେ ଦେଖିପାରୁଥିବେ ସବୁ କିଛି।
ଦେଖନ୍ତୁ ଯେତିକି ଆମ ପାଖକୁ ଆସୁଛନ୍ତି ପାହାଡ଼ର ନଜିଆ ଦେଖନ୍ତୁ କେମିତି ଦେଖାଯାଉଛି। ଦେଖନ୍ତୁ ଏଇଠୁ ଷ୍ଟାର୍ଟ ହେଉଛି, ଆଉ ଆପଣଙ୍କୁ ଗୋଟେ ନେକ୍ସଟ ଷ୍ଟେପ୍ରେ ମୁଁ ଆପଣଙ୍କୁ ଦେଖାଉଛି। ପାହାଡ଼ ଉପରକୁ ଆମେ ଏବେ ତଳକୁ ଯିବା, ପାହାଡ଼ ତଳେ ଯେଉଁଠି ଆମର ହେଉଛି ପୂଜା, ଯେଉଁଠି ମେଳା ହେଉଛି, ତା ଭିତରକୁ ଆମେ ଏବେ ଏଣ୍ଟ୍ରି କରିବା। ଦେଖନ୍ତୁ ଆସ୍ତେ ଆସ୍ତେ ଆପଣଙ୍କୁ ଦେଖିବାକୁ ପାଉଥିବେ। ସେଫ୍ଟି ପାଇଁ କିଛି ପ୍ରୋବ୍ଲେମ୍ ନାହିଁ, କାହିଁକିନା ଏଠି ପାଖରେ ଗୋଟେ ଥାନା ବି ଅଛି, ପୋଲିସ ଷ୍ଟେସନ୍ ବି ଅଛି, ସେଠି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବନି। ଦେଖନ୍ତୁ ଇଏ ହେଉଛି ସେଇ ଯେଉଁଠି ଆମ ପାଖକୁ ଆମେ ଚେଷ୍ଟା କରୁଥିଲେ ସେତେବେଳେ ପହଞ୍ଚିବା, କେମିତି ପହଞ୍ଚିବା ପାଖକୁ ଆମେ ଅଲରେଡ଼ି କୁଆଡ଼େ ଆସିଛୁ। ଏଇ ହେଉଛି ମୁଖ୍ୟ ଏଣ୍ଟ୍ରାନ୍ସ, ଆପଣମାନେ ଭିତରକୁ ଏଣ୍ଟ୍ରି ହେବେ ତ ଦେଖିପାରିବେ ଭିତରକୁ। ଦେଖନ୍ତୁ ଏଠି ଜୋତା ରଖିବାର ବି ବହୁତ ପ୍ରାବଧାନ ଅଛି।
ତେଣୁ ଏଠି ପ୍ରୋବ୍ଲେମ୍ କିଛି ସେମିତି କିଛି ନାହିଁ, ଆପଣମାନଙ୍କୁ ଜୋତା ରଖିବା ପାଇଁ ବି ପ୍ରୋବ୍ଲେମ୍ କିଛି ହେବନି। ଏବେ ଚାଲିବା ଆମେ ଉପରକୁ, ଆଉ ବୋଉ ବୋଉ ଦେଖିକି ଏଠି ଆପଣମାନେ ଗୋଡ଼ ଧୋଇକି ଯାଇପାରିବେ। ଆମକୁ ଗୋଡ଼ ଧୋଇଦେବା, ଏଠି କେମିତି ପାଣି ପଡ଼ୁଛି। ହୃଦୟନ୍ତଃ ଆବୁର୍ବା।
जगन्नाथ जगन्नाथ हे जगन्नाथ जगन्नाथ हे तुम्हें आहे जगन्नाथ जगन्नाथ हे जगन्नाथ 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 ଏଇଟା ହେଉଛି ଭିତରକୁ ପ୍ରବେଶ ଦ୍ୱାର ଯେଉଁଠିକି ହରିଶଙ୍କର ପୂଜା ପାଉଛନ୍ତି। କିନ୍ତୁ ଆମେ ଲାଇନ୍ରେ ଯିବା ପୁରା ହେଲା ପୁରେଲୁ ରହିଲୁ ଏଠି ଏବେ ଆମେ ରିଟର୍ନ କରିବା। ଓକେ ଚାଲ କର।